ଶାନ୍ତି ଓ ସଦ୍ଭାବନାର ବାର୍ତ୍ତା ସହ ଭଟଲି ମଧ୍ୟପଡ଼ା ଭବାନୀ ଶଙ୍କର ସଂକୀର୍ତ୍ତନ ମଣ୍ଡଳୀ ସଦସ୍ୟମାନଙ୍କ ଶ୍ରୀ ଚୈତନ୍ୟ ମହାପ୍ରଭୁଙ୍କ ଜନ୍ମପୀଠ ମାୟାପୁରରେ ସଂକୀର୍ତ୍ତନ ପରିବେଷଣ ପାଇଁ ଆଜି ସନ୍ଧ୍ୟା 6:00 ପଶ୍ଚିମ ଓଡ଼ିଶାର ଶ୍ରୀକ୍ଷେତ୍ର ଦଧିମାମନ ମନ୍ଦିରରେ ମହାପ୍ରଭୁଙ୍କୁ ଯାତ୍ରା କରିଛନ୍ତି। ଭଟଲି ବ୍ଲକର ଭଟଲି ମଧ୍ୟପଡ଼ା ସଂକୀର୍ତ୍ତନୀୟ ମଣ୍ଡଳୀର ଶତାଧିକ ସଦସ୍ୟ ସଂକୀର୍ତ୍ତନୀୟ ମାଧ୍ୟମରେ ସମ୍ପ୍ରତି ଆମ ଦେଶରେ ଦ୍ୱେଷ ହିଂସା ଆତଙ୍କବାଦ ପରିବର୍ତ୍ତେ ଶାନ୍ତି ଭାତୃତ୍ୱ ଓ ପ୍ରେମର ଭାବନା ଜାଗରଣ ପାଇଁ ଏକ ସଂକଳ୍ପ ନେଇ ଶାନ୍ତିର ପ୍ରତୀକ ଶ୍ରୀ ଶ୍ରୀ ଚୈତନ୍ୟ ମହାପ୍ରଭୁଙ୍କ ଜନ୍ମଭୂମି ମାୟାପୁରରେ ସଂକୀର୍ତ୍ତନ ପରିବେଷଣ କରିବାକୁ ଯାତ୍ରା ଆଜି ଆରମ୍ଭ କରିଛନ୍ତି। ଯାତ୍ରା ଆରମ୍ଭ ପୂର୍ବରୁ ପଶ୍ଚିମ ଓଡ଼ିଶାର ଶ୍ରୀକ୍ଷେତ୍ର ଭଟଲି ଦଧିବାମନ ମନ୍ଦିରକୁ ଯାଇ ଶ୍ରୀ ଦଧିବାମନ ମହାପ୍ରଭୁଙ୍କ ମନ୍ଦିରଠାରେ ମହାପ୍ରଭୁଙ୍କୁ ପୂଜା ଅର୍ଚ୍ଚନା ପୂର୍ବକ ଆଶୀର୍ବାଦ କାମନା କରିଥିଲେ। ପରେ ଭଟଲି ଗ୍ରାମ ପରିକ୍ରମା କରିଥିଲେ। ଏଥିରେ ସଂକୀର୍ତ୍ତନ୍ୟ ଗୁରୁ କିଶୋର ବେହେରା, ସଂକୀର୍ତ୍ତନ୍ୟ ପାର୍ଟି ମ୍ୟାନେଜର ସୁବଳ ମେହେର, ଉପଦେଷ୍ଟା ଭିକାରୀ ମେହେର, ହଳଧର ମେହେର, ଜୀବର୍ଦ୍ଧନ ରଣା, ମୁର୍ଚୁ ମେହେର, ଆନନ୍ଦ ମେହେର, ଈଶ୍ୱର ସାହୁ ଯାତ୍ରା ପରିଚାଳନା ଦାୟିତ୍ୱରେ ରହିଛନ୍ତି। ଦଳର ମାର୍ଗଦର୍ଶକ ମୋତିଲାଲ ବଞ୍ଚରଙ୍କ ତତ୍ତ୍ୱାବଧାନରେ ସେଠାରୁ ଜଗନ୍ନାଥ ଧାମ ପୁରୀ ଯାତ୍ରା କରିବା। ଏହି ଦଳ ପୁରୀଠାରେ ମଧ୍ୟ ସଂକୀର୍ତ୍ତନ୍ୟ ପରିବେଷଣ କରି ଶାନ୍ତି ଓ ପ୍ରେମର ବାର୍ତ୍ତା ପ୍ରଚାର କରାଯିବ ବୋଲି ସୂଚନା ମିଳିଛି। Yeah.
Amen.
Hardcore, ¿verdad? Que